ଦୁନିଆରେ ସୁଖ ତ ଅଣ୍ଟିଲାନି, ମେଞ୍ଚା ମେଞ୍ଚା ଦୁଃଖ। ବାବୁ ଏଇଟା ଧର୍ମରାଜ ପରିଜାଙ୍କ ଘର ତ? ଆଜ୍ଞା, ଧର୍ମରାଜ ପରିଜାଙ୍କ ଘର। ସୌଭାଗ୍ୟ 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 ତମର କଣ ହେଇଛି? କଣ ହେଲା ସୌଭାଗ୍ୟ? କଣ ହେଇଛି ତମର? କଣ ହେଲା? ଆମ ସୌଭାଗ୍ୟର କଣ ହେଇଛି? ତମେ କିଛି କହୁନ କାହିଁକି ବାବୁ? ମୋ ସୌଭାଗ୍ୟର କଣ ହେଇଛି? ତମ ସୌଭାଗ୍ୟର ଆଖି ଦିଟା ନଷ୍ଟ ହେଇଯାଇଛି। अरे सौभाग्य काहे केले? काहे किस्सा दिला